ଏତେ ସକାଳୁ ସକାଳୁ ଭାଇ କୁଆଡ଼େ ଗଲା ଯେ? ଏମିତି ତ ଆର୍ମି ଜଏନ୍ କଲା ପରେ ପ୍ରଥମ ଥର ଏ ବର୍ଷ ଘରକୁ ଆସିଛି, ଆଜି ପୁଣି ରାକ୍ଷୀ, ହେଲେ ବି ଭାଇ ଘରେ ନାହିଁ। ମୁଁ ଜାଣିପାରୁନି ସେ କୁଆଡ଼େ ଯାଇଛି। ହଉ ଆଜି ଆସୁ, ମୁଁ ତା କଥା ବୁଝୁଛି। ଧନ ମୋ ଜୀବନ ତୋ ପାଇଁ ଚାଲୁଛି ମୋ ସ୍ପନ୍ଦନ। ତୋ ପରିକା ଭଉଣୀ ପାଇ ଜୀବନ ଧନ୍ୟ। ରଖିବି ମାନ ଭୁଲି ଯିବିନି ତତେ ଆଜି ଦଉଛି ରାଣ। ତୁ ଚାନ୍ଦ ଆଣିଦେବି ତତେ ଜୀବନଠୁ ବେଶୀ ଭଲ ପାଏ ତତେ। ତୁ ସୁଭଦ୍ରା ଭଉଣୀ ମୋର ଜୀବନ ଧନ। ହଁ ରାକ୍ଷୀ ବାନ୍ଧିଲୁ ତୁହି ମୁଁ ରଖିବି ମାନ ଭୁଲି ଯିବିନି ତତେ ଆଜି ଦଉଛି ରାଣ। ସଦା ରହିଥାଉ ତୋ ଠାରେ ହସ। ତମେ ବାପାଙ୍କୁ ସ୍ନେହ ଦିଅ, ତମେ ମାଠୁ ଭଲ ପାଅ। ମୋ କୋଳେ ଶୁଆଇ ତତେ ମୁଁ କହୁଥିବି ଧୋ ଧୋ। ଏ ଜୀବନୀ ସୁଝି ପାରେ ନା ତମରି ଋଣ। ଅରମାନ କାଲି ଫୁଲବାଣୀ ହେଡକ୍ୱାର୍ଟର ଆସିକି ଇମିଡିଏଟ୍ ଜଏନ୍ କର, ଏଠି ମାଓବାଦୀ ଆଟାକ୍ କରିଛନ୍ତି। ଠିକ୍ ଅଛି ସାର୍, ଜୟ ହିନ୍ଦ। କ'ଣ ହେଲା ଭାଇ, ଏତେ ଟେନସନ୍ରେ କ'ଣ ପାଇଁ ଅଛୁ? ସେ ବର୍ଡ଼ରରୁ କଲ୍ ଆସିଥିଲା, ବର୍ଡ଼ରକୁ ଯିବାକୁ ପଡ଼ିବ, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ସେଇଠି। ଆଜି ଏବେ ତୁ ତ ଏବେ ପାଞ୍ଚ ଦିନ ହେବ ଆସିଥିଲୁ, ପୁଣି ଏବେ ଦେଖ
आम भाया जवान मान को देश सुरक्षा पाई केतेबेले भी बॉर्डर को जीवा को पड़ी पारे आ आज मते जीवा को पड़िबो। हो तू रेडी हो मु खाइबा बने दिछ। हो मु पैकिंग करू छी। सीमा सीमा मस्ती हला घर जत्न नबो मु राखी बांधिली भाई मु राखीब मान भूली जीवनी के बेमते दियो तरण। हा राखी बांधिलु तू ही मु राखीबि मान भूली जीवने तते आज दौची राण। हा राखी बांधिलु तू ही मु राखीबि मान भूली जीवने तते आज दौ।